ଜଗନ୍ନାଥପୁର ଗ୍ରାମ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର ସଂଗଠନର ରକ୍ତଦାନ ଶିବିର ସଂଗଠନ ସଭାପତି ବିଭୂତି ଖଣ୍ଡୁଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କାମାକ୍ଷାନଗର ଉପଜିଲ୍ଲାପାଳ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ, କାନପୁର ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀରାମ ରାଉତ, ଜଗନ୍ନାଥପୁର ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଗଜେନ୍ଦ୍ର ନାୟକ, ବିକ୍ରମ ବେହେରା, ଫକୀର ମୋହନ ଭୂୟାଁ, ରାଜକିଶୋର ବେହେରା, ଦୁର୍ଯ୍ୟୋଧନ ନାୟକ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଭିନ୍ନକ୍ଷମ ସଞ୍ଜୟ ରାଉତ ଖଡ଼ି ମଲ୍ଲିକଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ଶିବିରରେ ସର୍ବମୋଟ 57 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଆମର ଏଇଭଳିଆ କାର୍ଯ୍ୟକ୍ରମ ପୂର୍ବରୁ ମଧ୍ୟ ବହୁତ କାର୍ଯ୍ୟକ୍ରମ କରାଯାଇଛି। ଆମ ଗାଁର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ, ଯେଉଁଥିରେ କି ଆଜି ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ ଏବଂ ଏଇଭଳିଆ କାର୍ଯ୍ୟକ୍ରମ ଆମ ପୂର୍ବରୁ ମଧ୍ୟ ବହୁତ କାମ କରିଛୁ। ଆମେ ଆଗକୁ ମଧ୍ୟ କରିବା ପାଇଁ ଯୋଜନା ରଖିଛୁ। ଆମର ପୁରାତନ ଛାତ୍ରଛାତ୍ରୀ ଯେଉଁମାନେ ବାହାରେ ରହୁଛନ୍ତି ଏବଂ ଯେଉଁମାନେ ଏଇଠି ରହୁଛନ୍ତି ଗାଁରେ, ସେମାନଙ୍କର ମିଳିତ ସହଯୋଗରେ କାର୍ଯ୍ୟକ୍ରମ ଆମେ କରୁଛୁ। ଗୋଟେ ଅତ୍ୟନ୍ତ ମହତ୍ କାମ, ସାମାଜିକ କାର୍ଯ୍ୟ ଏଇ ଗୋଟେ। ପିଲାମାନେ ସମସ୍ତେ ଅନୁପ୍ରାଣିତ ହେଇ ବହୁତ ଗୁଡ଼ାଏ ଇଭେଣ୍ଟ କରୁଛନ୍ତି। ତା ଭିତରେ ଯେଉଁ ରକ୍ତଦାନ ଶିବିର ଗୋଟେ ଅତ୍ୟନ୍ତ ଉଚ୍ଚ କୋଟିର କାର୍ଯ୍ୟକ୍ରମ, ସେଥିପାଇଁ ସେମାନଙ୍କୁ ସାଧୁବାଦ ଜଣାଉଛି। ଆଉ ଏଇ ଅଞ୍ଚଳର ସ୍ଥାନୀୟ ଅଧିବାସୀ ସମସ୍ତେ ଯେଉଁମାନେ ଏଠି ସହଯୋଗ କରିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଶେଷ ହୋଇଛି।